ପରିବର୍ତ୍ତନଶୀଳ ଆଧୁନିକ ଆତ୍ମନିର୍ଭରଶୀଳ ଭାରତ। ଆତ୍ମନିର୍ଭରତାର ଉଦାହରଣ ପାଲଟୁଛି ଏହି ମହାନ ଦେଶ। ଆଇଟିର ହବ୍ ପ୍ରତିରକ୍ଷା କ୍ଷେତ୍ରକୁ ବି ଦେଉଛି ବଳ। ମିଳିବ ରୋଜଗାର, ସୁଦୃଢ଼ ଅର୍ଥନୀତି, ଭବିଷ୍ୟତ ଉଜ୍ଜ୍ୱଳ। ବିକାଶ ମାନଚିତ୍ରରେ ତୁମକୁରକୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। ଆକାଶରେ ଉଡ଼ିବ ଗ୍ରୀନ୍ ଫିଲ୍ଡରେ ପ୍ରସ୍ତୁତ ବିମାନ। କର୍ଣ୍ଣାଟକକୁ ଏସିଆର ସର୍ବବୃହତ ହେଲିକପ୍ଟର ଫ୍ୟାକ୍ଟ୍ରି ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଗ୍ରୀନ୍ ଫିଲ୍ଡ ହେଲିକପ୍ଟର ଫ୍ୟାକ୍ଟ୍ରି, ଯାହା ଆତ୍ମନିର୍ଭର ଭାରତ ଯାତ୍ରାରେ ସାଜିବ ଇନ୍ଧନ। ତୁମକୁରରେ 615 ଏକରରେ ନିର୍ମାଣ ହୋଇଛି ଗ୍ରୀନ୍ ଫିଲ୍ଡ ହେଲିକପ୍ଟର ଫ୍ୟାକ୍ଟ୍ରି। ଦେଶର ହେଲିକପ୍ଟର ଆବଶ୍ୟକତା ପୂରଣ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଅର୍ଥାତ୍ ଏହି କମ୍ପାନୀ ନୂଆ ହେଲିକପ୍ଟର ଉତ୍ପାଦନ ସହ ମରାମତି ମଧ୍ୟ କରିବ। 2016 ଏହି ଫ୍ୟାକ୍ଟ୍ରିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ପ୍ରଥମେ ଲାଇଟ୍ ୟୁଟିଲିଟି ହେଲିକପ୍ଟର ଉତ୍ପାଦନ ହେବ, ପରେ ଲାଇଟ୍ କମ୍ପାକ୍ଟ ହେଲିକପ୍ଟର ଏବଂ ଇଣ୍ଡିଆନ୍ ମଲ୍ଟିରୋଲ୍ ହେଲିକପ୍ଟର ମଧ୍ୟ ନିର୍ମାଣ କରାଯିବ। ପ୍ରତିବର୍ଷ 30 ହେଲିକପ୍ଟର ନିର୍ମାଣ ହେବ, ପରେ ଏହି ସଂଖ୍ୟା 60 ବୃଦ୍ଧି ପାଇବ। 3-5 ଟନ୍ ବର୍ଗର ହେଲିକପ୍ଟର ନିର୍ମାଣ କରିବ ଏହି ଫ୍ୟାକ୍ଟ୍ରି। 1000 ହେଲିକପ୍ଟର ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଏଥିସହ 4,00,000 କୋଟିର ବ୍ୟବସାୟ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। साल 2016 में एक संकल्प के साथ मुझे इसके शिलान्यास का सौभाग्य मिला था और संकल्प ये था कि हमें अपनी रक्षा जरूरतों के लिए विदेशों पर ନିର୍ଭରତା କୋ କମ୍ ସେ କମ୍ କରତେ ଜାନା ହେ। ତୁମକୁରରେ ହେଲିକପ୍ଟର ଫ୍ୟାକ୍ଟ୍ରିର ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମେଇ ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ପ୍ରଧାନମନ୍ତ୍ରୀ କର୍ଣ୍ଣାଟକର ବିକାଶର ଝଣ୍ଡା ମଧ୍ୟ ଉଡ଼ାଇଛନ୍ତି। ଡ୍ରୋନ୍ରୁ ଫାଇଟର ଜେଟ୍ ପର୍ଯ୍ୟନ୍ତ ପ୍ରତିରକ୍ଷା କ୍ଷେତ୍ରର ବିଭିନ୍ନ ସରଞ୍ଜାମ କର୍ଣ୍ଣାଟକ ଯୋଗାଉଛି, ନିବେଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ସେହିପରି 2014 ପୂର୍ବରୁ 15 ବର୍ଷରେ ଏରୋସ୍ପେସ୍ ସେକ୍ଟରରେ ଯେତେ ନିବେଶ ହୋଇଛି ତାହାର 5x8 ବର୍ଷରେ ହୋଇସାରିଛି ବୋଲି କହିଛନ୍ତି ମୋଦି। ଏଥିସହ ଦେଶରେ ଡିଫେନ୍ସ ଏକ୍ସପୋର୍ଟ ମଧ୍ୟ ବଢ଼ିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ଷ ବର୍ଷ ଧରି ପ୍ରତିରକ୍ଷା କ୍ଷେତ୍ରରେ ହାଲ୍ର ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ଏ ଅବସରରେ ବିରୋଧୀଙ୍କ ମଧ୍ୟ ଟାର୍ଗେଟ୍ କରିଛନ୍ତି ପିଏମ୍। ରାଫେଲ ଭାରତ ଆସିବା ବେଳେ ଯେଉଁଭଳି ଭାବେ ଏହାକୁ ନେଇ ରାଜନୀତି କରାଗଲା, ସେ ନେଇ ବିରୋଧୀଙ୍କ ଉପରେ ଭୀଷଣ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ ସେ ଲେକର ତେଜସ୍ ଫାଇଟର ପ୍ଲେନ୍ ବନାନେ ତକ୍ କର୍ଣ୍ଣାଟକାକେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କି ତାକତ କୋ ଦୁନିଆ ଦେଖ ରହି ହେ। ଡବଲ ଇଞ୍ଜିନ ସରକାର ନେ କର୍ଣ୍ଣାଟକା କୋ निवेशकों की पहली पसंद बनाया है। 2014 से पहले के 15 सालों में जितना निवेश एरोस्पेस सेक्टर में हुआ उसका 5 गुना बीते 8-9 वर्षों में हो चुका है। ନ୍ୟାସନାଲ ମୁଭମେଣ୍ଟ 2.0 ଆତ୍ମନିର୍ଭର ଭାରତ ପାଇଁ ଚାଲିଥିବା ଆନ୍ଦୋଳନ ହେଉଛି ଜାତୀୟ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ। ଆଜି ଭାରତରେ ନୂଆ ସୂର୍ଯ୍ୟୋଦୟ ହେଉଛି, ଯାହାର ବିକିରଣ ପୂରା ବିଶ୍ୱକୁ ଚମକାଉଛି। କର୍ଣ୍ଣାଟକର ଅର୍ଥ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, କର୍ଣ୍ଣାଟକର ଅର୍ଥ ବିକାଶ, କର୍ଣ୍ଣାଟକର ଅର୍ଥ ଶାନ୍ତି ଓ ସମୃଦ୍ଧି ଏବଂ କର୍ଣ୍ଣାଟକର ଅର୍ଥ ଭାରତର ଭବିଷ୍ୟତ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। विश्वास के साथ कह सकता हूं कर्नाटका का मतलब साइंस एंड टेक्नोलॉजी, कर्नाटका का मतलब डेवलपमेंट, कर्नाटका का मतलब पीस एंड प्रॉस्पेरिटी, कर्नाटका का मतलब फ्यूचर ऑफ इंडिया। प्रधानमंत्री जी, आपके विजनरी लीडरशिप में पूरी दुनिया एक बदलते हुए भारत को देख रही है। विश्व के क्षितिज पर नए भारत के रूप में एक नए सूर्य का उदय हो रहा है।
केवल एति नुहे 4884 एकर में तुमकुर इंडस्ट्रियल टाउनशिप योजनार लोकार्पण करने सह जल जीवन मिशन योजन कर्णाटकवासी को शुद्ध पानी जलर प्रतिश्रुति मोदी। ब्यूरो रिपोर्ट, अर्गस न्यूज़।